ଆଜ୍ଞା ମନରେଗା ଯୋଜନାକୁ ନେଇକି କି ପ୍ରକାର ପାଲା ତାକୁ ତ ଆଜ୍ଞା ମୋତେ ଆପଣଙ୍କୁ କହିବାକୁ ପଡ଼ିବନି, ମାତ୍ର ସେଥିରେ ଲୋକ କମ୍, ମେସିନ୍ର ଅଧିକା କାମ ଆର କରିବେନି କିନ୍ତୁ ଲୋକମାନେ କାମ ଗଲେ ପଇସା ମାଗିବେ, ଆଉ ମେସିନ୍ ବାଲା ତ ଏକାଥରେ ପଇସା ନେଇଯିବ, ଶହେଟା ଲୋକର କାମ ଗୋଟିଏ ମେସିନ୍ କରିଦେବ ଏ ନାଇଁ, ଆରେ ପଇସା ବି ରହିବ, ଲୋକମାନେ କାମ ନ କରନ୍ତୁ ତାଙ୍କର କ'ଣ ଯାଇଛି, ଏମିତି ଏମିତି କରି ଏମିତିକି ସେମାନେ ଏତେ ଚାଲାକିଆ, ଏଇ ଯେଉଁ ଗଛ ଗୁଡ଼ଛ ଲଗେଇଲେ ପଇସା ମିଳୁନି କିଏ, ରାସ୍ତା କଡ଼ରେ ଭଲ ଭଲ ଗଛ ଲଗେଇବ, ଦାମୀ ଦାମୀ ଟିକେ ଗଛ ଲଗେଇବ, ପାଣି ପତ୍ର ଦେଇକି ସେଥିରେ ଯେଉଁ ପଇସାଟା ଖର୍ଚ୍ଚ, ଏତେ ଚାଲା କିଛି କରୁନାହାନ୍ତି, ଏ ସଜନା ଗଛ, ଏ ଯେଉଁ କ'ଣ ସେଟା କହୁଛନ୍ତି ଖଜୁରୀ ଗଛ, ତାକୁ ମାତ୍ର ଦେଖେଇକି ବି ବିଲ୍ କାଢ଼ିଦେଇଛନ୍ତି, ଯିଏ ବିଲ୍ କାଢ଼ିଛି ତାକୁ ଜୁହାର ଭାଇ, ସଜନା ଗଛରେ ପୁରା ଛୁଇଁ ପଡ଼ିବ ଗଳି ପଡ଼ିବ, ଛୁଇଁ ଯଦି ଅଧିକା ହେଇଯିବ ସେ ଗଛ ଗଳି ପଡ଼ିବ, ତମେ ସେଥିରେ କେମିତି ଯୋଜନାରେ ଅନ୍ତର୍ଭୁକ୍ତ କରୁଛ ସେଇଟା ବି ଆକା ମୁଁ ଜାଣିପାରୁନି। ହେଇଡି ଆମ ସୁର ସାର କ'ଣ କହିଲେଣି, ଠିକ କଥା କହିବେ ଏଇନା ଭାଇନା, ସବୁଠି ଜେସିପି ଲଗେଇ କାମ କରୁଛନ୍ତି, ମେସିନ୍ ଲଗେଇ କାମ କରୁଛନ୍ତି, ଲେବର କରୁନାହାନ୍ତି, ଫଲ୍ସ ବି ଦେଇଯାଇଛି, ରାସ୍ତା ନାହିଁ, ପିଲାଙ୍କ ନାଁରେ ଖେଳ ପଡ଼ିଆ ନାଁରେ ଫଲ୍ସ ବି ଦେଇଛି, ବହୁ ପଇସା ହାତରୁ ସାତ ହେଇଛି, ଇନକ୍ୱାରି ହେବା ଦରକାର, ଅଡିଟ୍ ହେବା ଦରକାର, ଇନକ୍ୱାରି ହେବା ଦରକାର, ପନିସମେଣ୍ଟ ଦରକାର, ଯେଉଁ ନେତା ହୁଅନ୍ତା ନା କାହିଁ, ଯିଏ ଫଲ୍ସ ବିଲ୍ କରି ନେଇଛି ତାକୁ ଇନକ୍ୱାରି କରାଯାଉ, ଧରାଯାଉ, ଦଣ୍ଡ ଦିଆଯାଉ। ଭାଇନା ଆପଣ ବି ଜାଣିଛନ୍ତି ଏଠି କେଉଁ ପ୍ରକାର ତଦନ୍ତ ହେବ, କେମିତି ଲୋକଙ୍କୁ ଦଣ୍ଡ ଦିଆହେବ, କେମିତି ଉଚିତ ଯେଉଁମାନେ ଖାଇଛନ୍ତି ସେମାନଙ୍କୁ କେମିତି ତଦନ୍ତର ଅନ୍ତର୍ଭୁକ୍ତ କରାହେବ, ଖାଇକି ଖୋଳ ଖାଲି କରିଦେବେ, ପୁରା ମୁହଁ ଫୁହଁ ପୋଛିକି ହାତ ଡେଟଲ ପାଣିରେ ଧୋଇଦେବେ, କିଛି ନାମ ନିଶାନ ରଖିବେନି, ସେଇଟା ବି ଆପଣ ଜାଣିଛନ୍ତି ସତେ କି ନାହିଁ। ଭାଇ ଏ ରାସ୍ତାରେ ଟିକେ ଦେଖିଲ, ସରକାରରେ ଥିବା ଏ ଯୋଉ କର୍ମଚାରୀ ସବୁ ଅଛନ୍ତି, ମାନେ ଏଇ ଯୋଉ ଡେଭଲପମେଣ୍ଟ ଏରିଆ କରିବା ପାଇଁ ଯୋଉ ଲୋକମାନେ ଅଛନ୍ତି, ସିଏ ଆମ ସାଙ୍ଗରେ କେଲି କରୁଛନ୍ତି, ଏ ରାସ୍ତାରେ ମୁଠାଏ ମାଟିଟେ ପଡ଼ିନି କିନ୍ତୁ ବିଲ୍ ଦେଖନ୍ତୁ। ଗଞ୍ଜାମ ଜିଲ୍ଲାର ସୁବର୍ଣ୍ଣପୁର ଗାଁ, ମୁଠାଏ ମାଟି ପଡ଼ିନି ମାତ୍ର ବିଲ୍ ହେଇଯାଇଛି, ଶୁଣୁନାହାନ୍ତି ସେ ଭାଇନା କ'ଣ କହୁଛନ୍ତି। ଗତ 2020-21 ଏଇ ମଧ୍ୟରେ ଆମ ଗ୍ରାମକୁ କିଛି ଉନ୍ନତିମୂଳକ କାମ ପାଇଁ ବୋଲି ସରକାର ଯାହା ଟଙ୍କା ଦେଇଥିଲେ, ଯାହାକି ଗୋଟେ ଆସିଲା ଆମର ଶ୍ମଶାନ ରୋଡ଼, ତା ସହିତ ଆମ ଗ୍ରାମ ମଝିରେ ଅଛି ଯାହାକି ବାରିକି ସାହି ରୋଡ଼, ଏଇ ଦୁଇଟା କାମକୁ ଆଜ୍ଞା 2,73,000 ଗୋଟେ ବିଲ୍, ଆଉ ଗୋଟେ ହେଲା 2,74,000, କିନ୍ତୁ ଆମ ଗ୍ରାମବାସୀ ଆମେ ଏଇଟାକୁ ନ୍ୟାୟ ଚାହୁଁଛୁ ଯେ ଆମ ଗ୍ରାମର ଏଇ ଉନ୍ନତି କ'ଣ ପାଇଁ ହୋଇନି, ଏଥିରେ କେଉଁ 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 ଠିକଦାର ଅଛନ୍ତି କି କେଉଁ ଲୋକ ଆମ ଗାଁର ଜଣାଶୁଣା ଲୋକ କିଏ ଯାଇକି ଭାଗିଦାରୀ ଅଛନ୍ତି, ସେମାନଙ୍କର କଥା ସମସ୍ତଙ୍କୁ ପଦାଫାସ ହଉ। ଶ୍ମଶାନ ରୋଡ଼କୁ ଖାଇଦେଇଛନ୍ତି, ସିଏ ଜାଣିଛନ୍ତି ସିଏ ଅମର ଲଡ଼ୁ ଖାଇଛନ୍ତି, ତାଙ୍କେ କିଛି ହବନି, ଆଉ ଏ ମଶାଣି ତ ତମର, ତମେ ଯୋଉଠି ପାରୁଛ ସେଇଠି ମଣିଷ ଦାହ କରିଦେବ, କିଛି ଅସୁବିଧା ନାହିଁ। ଭାଇ ଏ ମଶାଣି କାଠ ଖାଇଦେବେ, କାଠ କ'ଣ ଯୋଉ ଖଇ କେଉଁଠି ପଡ଼ୁନି, ସେ ବି ଯଦି ପାରିବେ ସେ ଖଇ ଗୋଟେ ଖାଇଦେବେ, ଏତେ ଭାଇ ଏମାନେ ତଳ ନିମ୍ନ ସ୍ତରକୁ ଖସି ଯାଇପାରନ୍ତି। ଭାଇ କିଛି ଛାଡ଼ୁନାହାନ୍ତି, ମଶାଣି ରାସ୍ତା, ଗାଁ ରାସ୍ତା, ଭାଇ ବିଶ୍ୱାସ କର ମାନେ ଗୋଟେ ଗୋଟେ ତୁଚ୍ଛା କିଛି ହେଇନଥିବ ସେ କାମ, ପୋଖରୀ ଦେଖେଇକି ଇଏ ପୁରା ମାନେ ସେ ଯୋଉ ବ୍ରିଜ୍ର ବିଲ୍ କାଢ଼ିଦେବା ନକୁ, ବିଲ ବିଲ ଦେଖେଇକି ଖେଳ ପଡ଼ିଆ କାଢ଼ିଦେବା ନକୁ, ଏ ଭାଇ ତମ ହାତରେ ଶାସନ ଅଛି ବୋଲି ତମେ ଏତା କରିବ, ଏଇଟା କୋଡ଼ିଗାର କଥା ଆଜ୍ଞା, ଇଏ ଖାଇ ଖାଇକି ଏତେ ଖାଇଗଲେଣି ଯେ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ସିଏ ବି ଆଉ ଜବାବ ଦେବାକୁ ବି ଜାକା ଚାହୁଁନାହାନ୍ତି, କ୍ୟାମେରାକୁ ଦେଖିଲେ ଭାଇ ନାହିଁକି ପଳାଉଛନ୍ତି, କ'ଣ ସତ କଥା ମୁହଁରେ ବାହାରିଯିବ, ମୁହଁରେ କ'ଣ ବାହାର, ସତ କଥା ବାହାର ତ କରିପାରିବେନି ଆଉ, ତାର ତ ବେଜିତ ହେଇଯିବେ ଆଉ। ମନରେଗା ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ନିଶ୍ଚିତ କର୍ମ ନିଯୁକ୍ତି ଗାଁ ଗହଳିରେ ଲୋକମାନଙ୍କୁ ମିଳିବ, ଆଉ ତାର ମ୍ୟାନ୍ ଡେଜ୍ ମଧ୍ୟ ମୋଦି ସରକାର ବଢ଼େଇଲେ, ଏମାନେ ଓଡ଼ିଶାରେ ହେଉଥିବା ମନରେଗା ଦୁର୍ନୀତି ଉପରେ ଆଲୋକପାତ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଏବେ ଯେଉଁ ସୋସିଆଲ ଅଡିଟ୍ ରିପୋର୍ଟ ଆସିଛି ସିଏ ମଧ୍ୟ ସ୍ପଷ୍ଟ କରୁଛି ଯେ ଏଠି ମନରେଗା ଅର୍ଥ ବାଟବଣା ହେଇଛି। ଆଜ୍ଞା ଇଏ କୋଉ ହିସାବରେ ଯୋଜନା ହେଇଥିଲା, କ'ଣ ଏ ଯୋଜନା ହେଉଛି, ମାତ୍ର କେଉଁମାନଙ୍କ ପାଇଁ ଯୋଜନା ହେଇଥିଲା, କେଉଁମାନେ ଏଇଟା ଗିଳୁଛନ୍ତି, ମାନିବାକୁ ପଡ଼ିବ ଆଜ୍ଞା। ଖାଲି କ'ଣ ଗଞ୍ଜାମ, ଯାଜପୁର ଟିକେ ଚାଲୁନାହାନ୍ତି, ଏଠି ପୁରା ସଜନା ଗଛ ଦେଖେଇକି ସେ ଯେଉଁ ଖଜୁରୀ ଗଛ ଦେଖେଇକି ବନୀକରଣ ଯୋଜନାରେ ଖୁବ୍ ଖାଇଦେଇଛନ୍ତି, ଦେଖୁନାହାନ୍ତି।
ଘଟଣା ଚାଲିବ ଆମେ ଏମିତି ଖାଲି ଦେଖି ଦେଖି ରହିବା କ'ଣ ପାଇଁ ସବୁ ଘଟଣା ପାଇଁ ବି କୋଉଠି ନା କୋଉଠି ଆମେ ଆଜ୍ଞା ଦାୟୀ। ଭାଇନା ଗଲେଣି ସୀମା କଡ଼ା ଟପି ଗଲେଣି ନା କ'ଣ ଶୁଣୁନାହାନ୍ତି? ଆମ ଯାଜପୁର ଜିଲ୍ଲାରେ ଅନ୍ତତଃ ସଚେତନ ନାଗରିକ ଜିଲ୍ଲା ପ୍ରଶାସନର ସଚେତନତା ଦୃଷ୍ଟିକୋଣରୁ ଅନେକ କ୍ଷେତ୍ରରେ ଦୁର୍ନୀତିକୁ ରୋକିବା ଦିଗରେ ସଫଳ ହେଇଥିଲେ ହିଁ ସବୁ ପ୍ରକାର ସୀମା ସରହଦ ଉଲ୍ଲଙ୍ଘନ କରିଛି ବିଞ୍ଜାରପୁର। ଠିକ କଥା କହିଛନ୍ତି ଭାଇନା, ଏଠି ସବୁ ସୀମା ଟପି ଗଲେଣି, ଆଗକୁ ଖାଲି ଅନ୍ଧାର ହିଁ ଅନ୍ଧାର, ଆମ ଜୀବନଟା ଅନ୍ଧାରରେ ପକେଇଦେବେ।